ଗୋଟେ ଜଙ୍ଗଲରେ ଗୋଟେ ଗୁରୁକୁଳ ଥିଲା। ବହୁତ ଦିନ ତଳର କଥା। ସେ ଗୁରୁକୁଳରେ ଜଣେ ଗୁରୁ ରହୁଥିଲେ। ଗୁରୁଜୀ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ପଢ଼ାଉଥିଲେ, କିନ୍ତୁ ତାଙ୍କ ମଧ୍ୟରୁ ଜଣେ ଏମିତି ବିଦ୍ୟାର୍ଥୀ ଥିଲେ, ବାରମ୍ବାର ତାକୁ ବୁଝାଇଲେ ମଧ୍ୟ ତାକୁ ବୁଝା ପଡ଼ୁନଥିଲା। ସେ ବିଦ୍ୟାର୍ଥୀ ଉପରେ ବହୁତ ଜୋରରେ ରାଗ ଆସିଲା। ଗୁରୁଜୀ କହିଲେ, ତୁମ ହାତ ପାପୁଲି ଦେଖାଅ ପୁଅ। ବିଦ୍ୟାର୍ଥୀ ଜଣକ ତାର ହାତ ପାପୁଲି ଆଗକୁ କରିଦେଲେ। ହାତ ପାପୁଲି ଦେଖି ଗୁରୁଜୀ ଜଣକ କହିଲେ, ପୁଅ ତୁମେ ଘରକୁ ଚାଲିଯାଅ। ଆଶ୍ରମରେ ରହି ତମେ ତୁମର ସମୟ ନଷ୍ଟ କର ନାହିଁ, ତୁମ ଭାଗ୍ୟରେ ଏହି ବିଦ୍ୟା ନାହିଁ। ସେ ଜଣକ ପଚାରିଲେ, କିନ୍ତୁ କଣ ପାଇଁ ଗୁରୁଜୀ? ଗୁରୁଜୀ ଜଣକ ଏହି ପ୍ରଶ୍ନର ଉତ୍ତର ଦେଲେ ଆଉ କହିଲେ, ତମ ହାତ ପାପୁଲିରେ ଏହି ରେଖା ହିଁ ନାହିଁ। ଠିକ ସେହି ସମୟରେ ଗୁରୁଜୀ ଆଉ ଜଣେ ବିଜ୍ଞ ବିଦ୍ୟାର୍ଥୀର ହାତ ପାପୁଲି ଦେଖାଇ କହିଲେ, ଇଏ ଦେଖ, ଏହାକୁ କୁହାଯାଏ ହାତ ପାପୁଲିର ବିଦ୍ୟା ରେଖା। ଏହା ତମ ହାତରେ ନାହିଁ, ଏଥିପାଇଁ ତମେ ତମ ସମୟ ନଷ୍ଟ ନ କରି ନିଜ ଘରକୁ ଫେରିଯାଅ, ଆଉ ସେଠାରେ ଯାଇ କିଛି ଆଉ କାମ ଦେଖ। ଏହା ଶୁଣିଲା ପରେ ବିଦ୍ୟାର୍ଥୀ ଜଣକ ନିଜ ପକେଟରୁ ଗୋଟେ ଛୁରୀ ବାହାର କଲା, ଯୋଉ ଛୁରୀର ବ୍ୟବହାର ପ୍ରତ୍ୟେକ ଦିନ ନିଜ ଦାନ୍ତ କାଠି କାଟିବାର ବ୍ୟବହାର କରୁଥାଏ, ଆଉ ସେହି ଛୁରୀରେ ନିଜ ହାତ ପାପୁଲିରେ କାଟି ଗୋଟିଏ ରେଖା ଟାଣି ଦେଲା। ତଟି ରକ୍ତରେ ଜୁଡ଼ୁବୁଡ଼ୁ ହୋଇଗଲା। ଠିକ ସେତିକି ବେଳେ ବିଦ୍ୟାର୍ଥୀ ଜଣକ କହିଲେ, ଗୁରୁଜୀ ଏବେ ମୋ ହାତରେ ମୁଁ ରେଖା ବନେଇ ଦେଲି। ଏହା ଦେଖିକି ଗୁରୁଜୀ ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ସେହି ବିଦ୍ୟାର୍ଥୀକୁ କୁଣ୍ଢାଇ ପକାଇଲେ। ଆଉ ଗୁରୁଜୀ କହିଲେ, ତୁମକୁ ବିଦ୍ୟା ଶିଖାଇବା ପାଇଁ ଦୁନିଆର କୌଣସି ଶକ୍ତି ବାଧା ଦେଇପାରିବ ନାହିଁ। ଦୃଢ଼ ବିଶ୍ୱାସ, କଠିନ ପରିଶ୍ରମ ନିଜ ହାତର ରେଖାକୁ ମଧ୍ୟ ବଦଳାଇ ଦେଇଥାଏ। ବନ୍ଧୁମାନେ, କଣ ଆପଣ ଏଥର ବୁଝିପାରିଲେ କି ସେ ବିଦ୍ୟାର୍ଥୀ ଜଣକ କିଏ ଥିଲେ? ସେ ବିଦ୍ୟାର୍ଥୀ ଜଣକ ଆଗକୁ ଯାଇ ମହର୍ଷି ପାନନୀ ନାମରେ ପ୍ରସିଦ୍ଧ ହେଲେ, ଯିଏ ବିଶ୍ୱ ପ୍ରସିଦ୍ଧ ବ୍ୟାକରଣ ଅଷ୍ଟମ ଅଧ୍ୟାୟ ଲେଖିଛନ୍ତି। ଏତିକି ବର୍ଷ ବିତିବା ପରେ ମଧ୍ୟ ବିଶ୍ୱର ଯେକୌଣସି ଭାଷାରେ ଏମିତି ପୂର୍ଣ୍ଣ ବ୍ୟାକରଣ ଗ୍ରନ୍ଥ ଆଜି ପର୍ଯ୍ୟନ୍ତ କେହି ଲେଖି ନାହାନ୍ତି। ବନ୍ଧୁମାନେ, ଏହି କାହାଣୀରୁ ଏହା ଶିକ୍ଷା ମିଳିଲା କି ଲୋକମାନେ କିଛି ବି କୁହନ୍ତୁ, ଏହା ତ ପାଖାପାଖି ଲୋକମାନଙ୍କର କାମ ହିଁ କିଛି ଏମିତି ହୋଇଥାଏ। ଆମ ସମସ୍ତଙ୍କୁ ଭୁଲ ପ୍ରମାଣ କରିକି ନିଜର ଦୃଢ଼ ବିଶ୍ୱାସ ଓ କଠିନ ପରିଶ୍ରମ ଦ୍ୱାରା ଯାହା ଆମେ ଚାହୁଁଛନ୍ତି ହାସଲ କରିପାରିବା। ଯଦି ଆପଣଙ୍କୁ ଏହି କାହାଣୀଟି ଟିକେ ବି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।